ଫରେଷ୍ଟ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଡିପାର୍ଟମେଣ୍ଟ କ'ଣ ପାଇଁ ଗଭର୍ଣ୍ଣମେଣ୍ଟରେ ଚଲେଇଛି? ହାତୀ ମୃତ୍ୟୁକୁ ନେଇ ହୁଲୁସ୍ତୁଲ ଆଠଗଡ଼, ଜଙ୍ଗଲି ବାବୁଙ୍କ ଜାଲିଆତି ପାଇଁ ବଳି ପଡୁଛନ୍ତି ଦନ୍ତା। ଆଠଗଡ଼ ଡିଏଫ୍ଓଙ୍କୁ ବିଦା କରିବାକୁ ଡିମାଣ୍ଡ। ଗାର୍ଡ ଫରେଷ୍ଟରେ ଭଲ କାମ କଲାବେଳେ ପୁରସ୍କାର ନେଉଥିଲା ଡିଏଫ୍ଓ, ତ ଏଇଟା ଯଦି ଖରାପ କାମ ହେଲା ତ ଡିଏଫ୍ଓ ମଧ୍ୟ ଦଣ୍ଡ ଦେବା ଦରକାର। ଆଠଗଡ଼ ବନଖଣ୍ଡରେ ଚାଲିଛି କ'ଣ? ଜଙ୍ଗଲ ବିଭାଗର ଜନ୍ତୁମରା ନୀତିକୁ ଏସ୍ଜିଏ ପର୍ଦ୍ଦାଫାଶ କରିବା ପରେ ଏବେ ସିଧା ସିଧା କାଠଗଡ଼ାରେ ଆଠଗଡ଼ ଡିଏଫ୍ଓ। ଆଜି ଏସ୍ଜିଏଫ୍ ହାତରେ ଲାଗିଛି ଆଉ ଏକ ମୃତ ହାତୀକୁ ପୋତା ଯାଇଥିବା ଜାଗାର ଠିକଣା। ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ବଡ଼ମ୍ବା ବନ ବିଭାଗ ଗୋପପୁର ରେଞ୍ଜର ତଳ ଚନ୍ଦ୍ରଗିରି ଜଙ୍ଗଲରେ ଏସ୍ଜିଏଫ୍ ଟିମ୍ ପହଞ୍ଚି ଜେସିବିରେ ଖୋଳିବା ପରେ ଗୋଟିଏ ହାତୀର ଗଳିତ ମୃତଦେହ ଠାବ ହୋଇଛି। ମୋତେ ଏଠି ମାଜିଷ୍ଟ୍ରେଟ ଡ୍ୟୁଟି ପରଫର୍ମ କରିବା ପାଇଁ ଡେପୁଟ କରାଯାଇଥିଲା, ଆଉ ଆମ ସମ୍ମୁଖରେ ହାତୀକୁ ବାହାର କରାଯାଇଛି ଏବଂ ଯାହା ବି ତାଙ୍କର ଆସିଛନ୍ତି ଆମ ଭେଟନାରୀ ଡକ୍ଟର ସେ ତାର ଇଏ କରୁଛନ୍ତି କେମିତି କ'ଣ ମରିଛି, ବୟସ କେତେ, ଏସବୁ ସେମାନେ ନିରୀକ୍ଷଣ କରୁଛନ୍ତି, ଆଉ ସମସ୍ତ ରିପୋର୍ଟ ପୋଷ୍ଟମର୍ଟମ ପ୍ରପର୍ ହେଲା ପରେ ଜଣାପଡ଼ିବ। ଏହାର କଜ୍ ଅଫ୍ ଡେଥ୍ କ'ଣ ହେଲା, କେମିତି ହେଇଛି, ଏଇଟା ମାନେ ତଦନ୍ତ କରିଲା ପରେ ଜଣାପଡ଼ିବ। ଆଉ ଯେଉଁ ବି ଏ ଭିତରେ ଦୋଷୀ ପାଇବେ ଆମେ ତାଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ କରିବା ତାଙ୍କ ଅଗେନଷ୍ଟରେ। ତେବେ ଆଠଗଡ଼ ବନଖଣ୍ଡରେ ଏଭଳି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଆଠଗଡ଼ ବନଖଣ୍ଡରେ ଚାରୋଟି ହାତୀକୁ ମାରି ଲୁଚା ଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ଦାନ୍ତ ପାଇଁ ଦନ୍ତାକୁ ହତ୍ୟା କରି ପୋତି ଦିଆଯିବା ଘଟଣାରେ ଜଣେ ରେଞ୍ଜରଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବେ ପୁଣି ଥରେ ଆଜିର ଘଟଣା ଆଠଗଡ଼ ଡିଏଫ୍ଓଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ନିଜ ଏରିଆରେ ଏଭଳି ସାଂଘାତିକ ଘଟଣା ଘଟୁଥିବା ବେଳେ ସେ ଜାଣିପାରୁନାହାନ୍ତି କେମିତି। ତେବେ କ'ଣ ହାତୀ ହତ୍ୟାର ଏହି କୁକର୍ମରେ ସାମିଲ ଅଛନ୍ତି ଖୋଦ ଡିଏଫ୍ଓ? ସାଧାରଣରେ ଏବେ ଏମିତି ପ୍ରଶ୍ନ ଉଠୁଥିବା ବେଳେ ଶୀଘ୍ର ଆଠଗଡ଼ ଡିଏଫ୍ଓଙ୍କୁ ବିଦା କରିବା ପାଇଁ ମଧ୍ୟ ଦାବି ତେଜ ହୋଇଛି। ସେବେ ଆଗକୁ ବଡ଼ ଆକାରରେ ଆନ୍ଦୋଳନ ସହ ପିସିସିଏଫ୍ଙ୍କ ଅଫିସ୍ ଘେରିବାକୁ ସଜବାଜ ହେଲେଣି ପଶୁ ସୁରକ୍ଷା କର୍ମୀ। ଏବେ ଆମେ ଦେଖିବାକୁ ଚାହୁଁଛୁ ନରସିଂହପୁର କେସ୍ ପରେ ଦୁଇ ଜଣ ରେଞ୍ଜରଙ୍କୁ ସସ୍ପେଣ୍ଡ କରାହୋଇଥିଲା, ଏବେ ଆମେ ଦେଖିବାକୁ ଚାହୁଁଛୁ କି ୟା ଉପରେ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି। ଏବେ ରେଞ୍ଜର ସସ୍ପେଣ୍ଡ ହେବେ ନା ଏବେ ପିସିସିଏଫ୍ ଆଉ କିଛି ନିଜେ ଦେବେ ରେଜିଗ୍ନେସନ, ନା ସେ ଆଉ କାହାକୁ ନିଲମ୍ବିତ କରିବେ, ନା ସେ ଆଉ କ'ଣ ପଦକ୍ଷେପ ନେବେ, ଆମେ ସେଇଆ ଜାଣିବାକୁ ଚାହୁଁଛୁ। ଦୋଷୀକୁ ଦଣ୍ଡ ଦେବା କଥା ସେଥିରେ ଆଜ୍ଞା ଅବହେଳା ରହିଯାଉଛି। ଏଇ ଯେଉଁ କାମ ହୋଇଛି ଏଭଳିଆ କାମ ଜଣେ ଲୋକ ଦୁଇଜଣ ଲୋକ ମିଶି କରିପାରିବେ ନାହିଁ, ହାତୀକୁ ମାରିବାକୁ ଅଧିକ ଲୋକ ଦରକାର, ତେଣୁକରି ଚୂଡ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ସେ ତଳତଳିଆ କର୍ମଚାରୀ ଗାର୍ଡ ଫରେଷ୍ଟକୁ ସସ୍ପେଣ୍ଡ କରନ୍ତୁନି, ଏଠି ପୁରା ଡିଏକ୍ ମୁଣ୍ଡକୁ ଦିଅନ୍ତୁ। ଡିଭିଜନ ଯେ ହେଡ୍ ତାଙ୍କ ଉପରେ ଦାୟିତ୍ୱ, ଏଇ ଆଠଗଡ଼ ଡିଭିଜନରେ ଗାର୍ଡ ଫରେଷ୍ଟରେ ଭଲ କାମ କଲାବେଳେ ପୁରସ୍କାର ନେଉଥିଲା ଡିଏଫ୍ଓ, ତ ଏଇଟା ଯଦି ଖରାପ କାମ ହେଲା ତା'ର ଡିଏଫ୍ଓ ମଧ୍ୟ ଦଣ୍ଡ ଦେବା ଦରକାର। ରାଜ୍ୟରେ ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ହାତୀ ମୃତ୍ୟୁ। 2010-2021 ମାର୍ଚ୍ଚ ମଧ୍ୟରେ ମୋଟ 823 ହାତୀଙ୍କ ମୃତ୍ୟୁ ହୋଇଥିବା ସରକାର ବିଧାନସଭାରେ ଉତ୍ତର ରଖିଥିଲେ, ହେଲେ ଏତେ ସବୁ ପରେ ବି ହାତୀ ମୃତ୍ୟୁରେ ରୋକ ଲାଗୁନଥିବାରୁ ବନ ବିଭାଗ ଓ ବନ ବିଭାଗର ମୁଖିଆ ନିଦରେ ଶୋଇଥିବା ଆପାତତଃ ସ୍ପଷ୍ଟ। କଟକ ଜିଲ୍ଲା ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।